ଦ୍ୱିତୀୟ ଅଧ୍ୟାୟ ଶିଶୁକ ଉବାଚ ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ କୃଷ୍ଣଚରଣ ମନ ଦେଇ ଉତ୍କଣ୍ଠେନ ପାରଇ ପଞ୍ଚବରଷେ ତାଙ୍କ ମାତା ପ୍ରାନ୍ତେ ଯେ ମନେ କଲା ଚିନ୍ତା କୃଷ୍ଣ ଚିନ୍ତନେ ଦେଇ ମନ ମୁହୂର୍ତ୍ତେ ହୋଇଲା ମୌନ ତକ୍ଷଣେ ଦେହ ଭାବ ହୁଡ଼ି କୃଷ୍ଣ ଭକତି ଭାବେ ବୁଡ଼ି କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୁଦନ କୃଷ୍ଣ ସେବାରେ ଦିନ ଗଲା ସ୍ୱଭାବେ ବୟସ ସରିଲା ବିଦୁର ବାଣୀ ଶୁଣି କର୍ଣ୍ଣେ ବଦନୁ ନ ସ୍ଫୁରେ ବଚନେ ପୁଲକ କରି ରୁମରା ଅଶ୍ରୁ ଗଳଇ ଚକ୍ଷୁ ବୁଜି ସ୍ନେହ ହୋଇଲା ପରଶୁ କାମ ସ୍ନେହ ସଲିଳେ କଲା ସ୍ନାନ ସ୍ଥିରେ ଛଡ଼ାଏ ବିଷ୍ଣୁ ପଦେ ପୁଣି ମିଳିଲା ଦେହ ମଧ୍ୟେ ବେନି ଲୋଚନ ଘଷି କରେ ନିଶ୍ୱାସ ଛାଡ଼ି ଉଚ୍ଚ ସ୍ୱରେ ବିଦୁର ସୁମୁଖ ଚାହିଁ ଦୁଃଖେ ଉଦ୍ଧବ କହେ ଅଶ୍ରୁ ମୁଖେ ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ ସେ ସୂର୍ଯ୍ୟ ଅସ୍ତ ଗିରି ଗଲା ନିବିଡ଼ତମ ପ୍ରକାଶିଲା ମୁଁ ଏବେ ଅତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖେ ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର ଦେଖ ଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବଧିଭ୍ରଂଶ